ପାଇଁ ଚିକୁ ପଛେ ପଛେ ଯାଉଥାଏ। କିଏ କୋଉଠି ଅଛ, ମତେ ବଞ୍ଚାଅ! କାଳୁ କାଉ ମତେ କିଡନାପ କରି ନେଇ ଆସିଛି। ଚିକୁର ପାଟି ଶୁଣି ହରିଆ ପାରା ଓ ମିଟୁ ଶୁଆ ପଳେଇ ଆସନ୍ତି। ଯେମିତି କାଳୁ କାଉ ସେମାନଙ୍କୁ ଦେଖି ଦେଇଛି, କାଳୁ କାଉ ଡରିକି ସେଠାରୁ ପଳେଇ ଯାଏ। ଆରେ କୁନି ପୁଅ, ତୁ ଏମିତି ପାଟି କରି କରି କଣ ଆସୁଛୁ? ତୋର କଣ ହେଇଛି କି? ଅଙ୍କଲ, ସେ କାଳୁ କାଉ ମତେ କିଡନାପ କରିକି କାଲିଠାରୁ ଗୋଟେ ଗଛରେ ବାନ୍ଧିକି ରଖିଥିଲା। ଆଜି ମୁଁ ତା ପାଖରୁ ଖସିକି ପଳେଇ ଆସିଲି। ସେତିକି ବେଳେ ମିନୁ ଚଢେଇ ସେଠାକୁ ପଳେଇ ଆସେ। ମିନୁ ଚଢେଇ ଚିକୁକୁ ଦେଖି ବହୁତ ଖୁସି ହେଇଯାଏ। ଆରେ ପୁଅ ଚିକୁ, ତୁ କୋଉଠି ଥିଲୁ? ମୁଁ ତତେ କେତେ କୁଆଡେ ଖୋଜି ସାରିଲିଣି। ମା, ମତେ ସେ କାଳୁ କାଉ କିଡନାପ କରିକି ନେଇ ଆସିଥିଲା। କାଲିଠାରୁ ଆଣିକି ମତେ ଗୋଟେ ଗଛରେ ବାନ୍ଧିକି ରଖିଦେଇଥିଲା। ଆଜି ମୁଁ ତାଠାରୁ ଖସିକି ପଳେଇ ଆସିଲି। ହେ ଭଗବାନ, ସେ କାଳୁ କାଉଟା ଏତେ ବଡ ସୈତାନ! ତା ସ୍ତ୍ରୀ ବି ଆସିକି ମୋ ପାଖରୁ ମୋ ସୁନାହାରକୁ ନେଇଯାଇଛି। ଚାଲ, ଆମେ ସମସ୍ତେ ଯିବା, ସେ କାଳୁ କାଉ ଆଉ ତା ସ୍ତ୍ରୀକୁ ଭଲ କି ପାନେ ଦବା। ଗୋରିଲୋ, ସବୁ ଗଡ଼ବଡ଼ ହେଇଗଲା। ସେ ମିନୁ ଚଢ଼େଇର ପୁଅ ମୋ ପାଖରୁ ଖସିକି ପଳେଇଲା। ତାକୁ ଧରିବା ଚକ୍କରରେ ହରିଆପାରା ଆଉ ମିଟୁ ଶୁଆ ମତେ ଦେଖି ଦେଇଛନ୍ତି। ଚାଲ, ଜଲ୍ଦି କୁଆଡ଼େ ଯାଇକି ଲୁଚି ଯିବା। ହେଇଟି କାଳୁ, ତମ ଦ୍ୱାରା ଶାଗ ବି ସିଝିବନି। ମୁଁ ପ୍ଲାନ୍ କରିକି ମିନୁ ଠାରୁ ତା ସୁନାହାରଟା ନେଇ ଆସିଲି। ଆସିକି ଦେଖିଲା ବେଳକୁ ତମେ ଏମିତିଆ ଅମଙ୍ଗଳିଆ ଖବର ଆସି ଦଉଛ। ସେହି ସମୟରେ ମିନୁ ଚଢେଇ, ହରିଆ ପାରା ଓ ମିଟୁ ଶୁଆ ବାଡ଼ି ଧରି ଆସି ପହଞ୍ଚି ଯାଆନ୍ତି। କାଳୁ କାଉ, ତୋର ସବୁ ଚାଲାକି ଧରା ପଡିଯାଇଛି। ଆଜି ତତେ କେହି ଆମଠାରୁ ବଞ୍ଚେଇ ପାରିବେନି। ସେମାନେ ସମସ୍ତେ ଗୋରି କାଉ ଓ କାଳୁ କାଉକୁ ବହୁତ ବାଡେଇବାକୁ ଲାଗନ୍ତି। ଗୋରି କାଉ ଓ କାଳୁ କାଉ ନିଜ ଜୀବନ ବଞ୍ଚେଇ ଜଙ୍ଗଲ ଛାଡି ସବୁଦିନ ପାଇଁ ପଳେଇ ଯାଆନ୍ତି। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।